Zuber and Company, fire forensic experts and forensic engineers. Seeking answers from ashes. Seeking answers. ନମସ୍କାର। ଆଜି ଆମେ ଏକ ଏମିତି ମାମଲା ବିଷୟରେ କଥା ହେବା, ଯେଉଁଠି ଗୋଟିଏ ବ୍ୟବସାୟ ରାତାରାତି ପାଉଁଶ ହୋଇଗଲା ଆଉ ତାପରେ ଆରମ୍ଭ ହେଲା ଏକ ଲମ୍ବା ଆଇନଗତ ଲଢ଼େଇ ବୀମା କମ୍ପାନୀ ସହିତ। କେବେ ଭାବିଛନ୍ତି, ଯେଉଁ ସୁରକ୍ଷା ପାଇଁ ପଇସା ଦିଆଯାଇଛି, ବିପଦ ସମୟରେ ସେହି ସୁରକ୍ଷା କବଚ ହିଁ ଓଲଟା ଅପରାଧୀ ବୋଲି କହିବ? ଏହି ମାମଲାରେ ଠିକ୍ ସେୟା ହିଁ ହୋଇଥିଲା। ଯେତେବେଳେ ସାହାଯ୍ୟର ସବୁଠୁ ବେଶୀ ଦରକାର ଥିଲା, ସେତେବେଳେ ବୀମା କମ୍ପାନୀ ହିଁ ମାଲିକଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଥିଲା। ତେବେ କାହାଣୀର ଆରମ୍ଭ ହେଉଛି ପଲନାଡୁ କୋଲ୍ଡ ଷ୍ଟୋରେଜରୁ। ଏହା ସ୍ଥାନୀୟ ଚାଷୀମାନଙ୍କ ପାଇଁ କେବଳ ଏକ ଗୋଦାମ ନଥିଲା, ବରଂ ଥିଲା ସେମାନଙ୍କ ପରିଶ୍ରମର ସୁରକ୍ଷା କେନ୍ଦ୍ର, ଯେଉଁଠି ସେମାନେ ନିଜର ଫସଲ ସାଇତି ରଖୁଥିଲେ। ସେଦିନ ଥିଲା 2014 ମସିହା ଅକ୍ଟୋବର 15 ତାରିଖ, ରାତି ପ୍ରାୟ 2ଟା। ହଠାତ୍ ପୋଲନାଡୁ କୋଲ୍ଡ ଷ୍ଟୋରେଜରେ ନିଆଁ ଲାଗିଗଲା। ଯେତେବେଳକୁ ପୋଲିସ, ଅଗ୍ନିଶମ ବାହିନୀ ଆଉ ବୀମା କମ୍ପାନୀକୁ ଖବର ଦିଆଗଲା, ସେତେବେଳକୁ ସବୁକିଛି ସରିଯାଇଥିଲା। ପୁରା କୋଠା ଭୁଶୁଡ଼ି ପଡ଼ିଥିଲା ଆଉ ଭିତରେ ଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଗୋଟିଏ ରାତିରେ ପୁରା ବ୍ୟବସାୟଟି ଧୂଳିସାତ୍ ହୋଇଗଲା। ବ୍ୟବସାୟକୁ ସୁରକ୍ଷିତ ରଖିବା ପାଇଁ ପଲନାଡୁ ନ୍ୟାସନାଲ ଇନ୍ସ୍ୟୁରାନ୍ସ କମ୍ପାନୀ ସହିତ ଏକ ବଡ଼ ଧରଣର ବୀମା କରିଥିଲା, କୋଠା, ମେସିନ୍ ଆଉ ଭିତରେ ଥିବା ସବୁ ସାମଗ୍ରୀ ପାଇଁ। ମୋଟ ବୀମା ରାଶି କେତେ ଜାଣନ୍ତି? ପୁରା 19.5 କୋଟି ଟଙ୍କା। କିନ୍ତୁ କଥା ଏତିକିରେ ସରିନଥିଲା। କେବଳ କୃଷିଜାତ ସାମଗ୍ରୀ ପାଇଁ ସେମାନେ ଓରିଏଣ୍ଟାଲ ଇନ୍ସ୍ୟୁରାନ୍ସ କମ୍ପାନୀ ସହିତ ଆଉ ଏକ ପଲିସି କରିଥିଲେ, ଯାହାର ମୂଲ୍ୟ ଥିଲା 8 କୋଟି ଟଙ୍କା। ତେବେ ଏହି ଭୟଙ୍କର ଅଗ୍ନିକାଣ୍ଡ ପରେ ସବୁ କ୍ଷତିର ହିସାବ କରି ପଲ୍ଲାଡୁ cold storage national insurance କମ୍ପାନୀଠାରୁ ଦାବି କଲା ପାଖାପାଖି 19.49 କୋଟି ଟଙ୍କା। ଏହାପରେ ଯାହା ହେଲା, ତାହା କେହି କଳ୍ପନା ବି କରିନଥିଲେ। ବୀମା କମ୍ପାନୀ କ୍ଷତିପୂରଣ ଦେବା ବଦଳରେ ଓଲଟା ପଲନାଡୁ ଉପରେ ହିଁ ଏକ ସାଂଘାତିକ ଅଭିଯୋଗ ଆଣିଲା। ଆସନ୍ତୁ ଦେଖିବା କେମିତି ଏହି ମାମଲାଟି ଏକ ଦୁର୍ଘଟଣାରୁ ଏକ ଅପରାଧିକ ଷଡ଼ଯନ୍ତ୍ରର ରୂପ ନେଲା। ଗୋଟିଏ ଦିନ କି 2 ଦିନ ନୁହେଁ, ପୁରା 13 ମାସ ପରେ ବୀମା କମ୍ପାନୀ ନିଜର ନିଷ୍ପତ୍ତି ଶୁଣାଇଲା। ଆଉ ନିଷ୍ପତ୍ତି ଥିଲା, ଦାବି ସମ୍ପୂର୍ଣ୍ଣ ଖାରଜ। ଆଉ କାରଣ କ'ଣ ଦର୍ଶାଗଲା ଜାଣନ୍ତି? ବୀମା କମ୍ପାନୀ କହିଲା ଯେ ସେମାନଙ୍କର ନିଜସ୍ୱ ତଦନ୍ତ, ଯାହାକି ଟ୍ରୁଥ୍ ଲ୍ୟାବ୍ସ ନାମକ ଏକ ଘରୋଇ ଲାବୋରେଟୋରୀ କରିଥିଲା, ସେଥିରୁ ଜଣାପଡ଼ିଛି ଯେ ନିଆଁଟା ସର୍ଟ ସର୍କିଟ୍ରୁ ଲାଗିନି, ବରଂ ଜାଣିଶୁଣି କିରୋସିନି ପକାଇ ଲଗାଯାଇଛି। ସିଧାସଳଖ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। ଏଇଠୁ ହିଁ ଆରମ୍ଭ ହେଲା ଅସଲ ଲଢ଼ାଇ। ଗୋଟେ ପଟେ ଥିଲା ବୀମା କମ୍ପାନୀର ଘରୋଇ ରିପୋର୍ଟ ଆଉ ଅନ୍ୟପଟେ ଥିଲା ଗୋଟିଏ ପରେ ଗୋଟିଏ ସରକାରୀ ତଦନ୍ତ ରିପୋର୍ଟ। ଏହା ଥିଲା ପ୍ରକୃତରେ ବିଶେଷଜ୍ଞମାନଙ୍କ ମଧ୍ୟରେ ଏକ ଯୁଦ୍ଧ। ଏହି ସ୍ଲାଇଡ୍ଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଗୋଟିଏ ପଟେ ବୀମା କମ୍ପାନୀର ଦାବି, ଯାହା କେବଳ ଗୋଟିଏ ଘରୋଇ ଲ୍ୟାବ୍ ରିପୋର୍ଟ ଉପରେ ଆଧାରିତ ଥିଲା। ସେମାନେ କହୁଥିଲେ, କିରୋସିନି ମିଳିଛି, ଏହା ଜାଣିଶୁଣି ଲଗାଇଯାଇଥିବା ନିଆଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍, ଏପରିକି ପୋଲିସର ଚୂଡ଼ାନ୍ତ ରିପୋର୍ଟ, ସମସ୍ତେ ଗୋଟିଏ କଥା କହୁଥିଲେ, ଏହା ଏକ ଦୁର୍ଘଟଣା, ଯାହା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି। କୌଣସି ଦହନଶୀଳ ପଦାର୍ଥର ଚିହ୍ନବର୍ଣ୍ଣ ନାହିଁ। ଆସନ୍ତୁ ସରକାରୀ ତଦନ୍ତ ଉପରେ ଟିକେ ନଜର ପକାଇବା। ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସ୍ପଷ୍ଟ କହିଲେ, କାରଣ ହେଉଛି ସର୍ଟ ସର୍କିଟ୍। ଆନ୍ଧ୍ରପ୍ରଦେଶ ଫରେନ୍ସିକ୍ ଲ୍ୟାବ୍ ନମୁନା ପରୀକ୍ଷା କରି କହିଲା ଯେ କୌଣସି ଦହନଶୀଳ ପଦାର୍ଥ ନାହିଁ। ପୋଲିସ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଲା ଯେ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ। ଏପରିକି ପଲନାଡୁ ପକ୍ଷରୁ ନିଯୁକ୍ତ ବିଶେଷଜ୍ଞମାନେ ମଧ୍ୟ ସମାନ କଥା କହିଲେ। ତେବେ ଏତେଗୁଡ଼ିଏ ରିପୋର୍ଟ ଗୋଟିଏ ଦିଗକୁ ଇଶାରା କରୁଥିଲା। ଏତେ ସବୁ ପ୍ରମାଣ ସତ୍ତ୍ୱେ ବୀମା କମ୍ପାନୀ ହାର ମାନିବାକୁ ପ୍ରସ୍ତୁତ ନଥିଲା। ସେମାନେ କିଛି ଆଇନଗତ ଦିଗକୁ ନେଇ ଯୁକ୍ତି କଲେ, ଯେମିତିକି ମାମଲାଟି ହିଁ ଚଳିବା ନାହିଁ। କିନ୍ତୁ ଆୟୋଗ ସେମାନଙ୍କର ପ୍ରତ୍ୟେକ ଯୁକ୍ତିକୁ କିପରି ଖଣ୍ଡନ କଲେ, ଆସନ୍ତୁ ଜାଣିବା। ବୀମା କମ୍ପାନୀର ପ୍ରଥମ ଯୁକ୍ତି ଥିଲା ଯେ ପଲନାଡୁ ଗୋଟେ ବ୍ୟବସାୟିକ ସଂସ୍ଥା, ତେଣୁ ସେ ଉପଭୋକ୍ତା ନୁହେଁ। କିନ୍ତୁ ଆୟୋଗ ସ୍ପଷ୍ଟ କଲେ ଯେ ବୀମା ଏକ ସେବା, ଆଉ ଯିଏ ସେବା ନିଏ ସେ ଉପଭୋକ୍ତା। ଦ୍ୱିତୀୟ ଯୁକ୍ତି ଥିଲା ଯେ ଜିନିଷ ତ ଚାଷୀଙ୍କର, ତେବେ କମ୍ପାନୀ କାହିଁକି ଦାବି କରୁଛି? ଏହାର ଜବାବରେ କୁହାଗଲା ଯେ ଶୀତଳ ଭଣ୍ଡାରର ଦାୟିତ୍ୱ ହିଁ ହେଉଛି ସେହି ଜିନିଷର ସୁରକ୍ଷା। ଆଉ ଶେଷରେ ଦୁଇଟି ବୀମା ପଲିସିକୁ ପ୍ରତାରଣା ବୋଲି କୁହାଗଲା। କିନ୍ତୁ ଆୟୋଗ ଏହାକୁ ଏକ ବୁଦ୍ଧିମାନ ବ୍ୟବସାୟିକ ନିଷ୍ପତ୍ତି ବୋଲି କହିଲେ, ଯାହା ବିପଦକୁ କମ୍ କରିଥାଏ। ତେବେ ସବୁ ଯୁକ୍ତି, ତର୍କ ଓ ପ୍ରମାଣର ତର୍ଜମା ପରେ ଶେଷରେ ସେହିଦିନ ଆସିଲା, ଯେଉଁଦିନ ଆୟୋଗ ନିଜର ଚୂଡ଼ାନ୍ତ ରାୟ ଶୁଣାଇଲେ। ଦେଖିବା କ'ଣ ଥିଲା ସେହି ଐତିହାସିକ ରାୟ। ଆଉ ରାୟ ଥିଲା ପଲନାଡୁ କୋଲ୍ଡ ଷ୍ଟୋରେଜ ପକ୍ଷରେ। ଆୟୋଗ ସ୍ପଷ୍ଟ ଭାବେ କହିଲେ ଯେ ବୀମା କମ୍ପାନୀମାନେ ଦାବିକୁ ଅଗ୍ରାହ୍ୟ କରି ଭୁଲ କରିଛନ୍ତି ଏବଂ ସେମାନଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଆଚ୍ଛା, ତେବେ କ୍ଷତିପୂରଣ ରାଶି କେମିତି ହିସାବ କରାଗଲା? ଆୟୋଗ ସର୍ଭେୟର ବି ନାଗେଶ୍ୱର ରାଓଙ୍କ ରିପୋର୍ଟକୁ ଆଧାର କଲେ। ସେହି ଅନୁସାରେ କୋଠା ଓ ମେସିନାରୀର କ୍ଷତି ଧରାଗଲା 2.30 କୋଟି ଟଙ୍କା, ଆଉ ସାମଗ୍ରୀର କ୍ଷତି ଧରାଗଲା 10.74 କୋଟି ଟଙ୍କା। ଏହାପରେ ଏହି ମୋଟ ରାଶିକୁ ଦୁଇଟି ଯାକ ବୀମା କମ୍ପାନୀ ମଧ୍ୟରେ ସେମାନଙ୍କ ଦାୟିତ୍ୱ ଅନୁସାରେ ଭାଗ କରିଦିଆଗଲା। ନ୍ୟାସନାଲ ଇନ୍ସ୍ୟୁରାନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦିଆଗଲା 9.14 କୋଟି ଟଙ୍କା ଏବଂ ତା ସହିତ ସୁଧ ମଧ୍ୟ ଦେବାକୁ। ସେହିପରି ଓରିଏଣ୍ଟାଲ ଇନ୍ସ୍ୟୁରାନ୍ସ କମ୍ପାନୀକୁ କୁହାଗଲା 3.90 କୋଟି ଟଙ୍କା ଏବଂ ତା ଉପରେ ଲାଗୁ ହେଉଥିବା ସୁଧା ପୈଠ କରିବାକୁ। ଏହି ପୂରା ମାମଲାଟି ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଯେତେବେଳେ ବିଶେଷଜ୍ଞମାନଙ୍କ ମତରେ ଏତେ ଫରକ ଆସେ, ଗୋଟିଏ ଘରୋଇ ସଂସ୍ଥାର ରିପୋର୍ଟ ଏବଂ ଅନେକଗୁଡ଼ିଏ ସରକାରୀ ସଂସ୍ଥାର ରିପୋର୍ଟ ମଧ୍ୟରେ ଟକ୍କର ହୁଏ, ସେତେବେଳେ କାହା ଉପରେ ଭରସା କରାଯିବ? ଆଇନ କାହାକୁ ଅଧିକ ଗୁରୁତ୍ୱ ଦେବ? ଏହା ଏକ ଏମିତି ପ୍ରଶ୍ନ ଯାହା ଆଗକୁ ମଧ୍ୟ ଅନେକ ମାମଲାରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।